ଏଭ୍ରିୱାନ୍, କେମିତି ଅଛନ୍ତି? ହୋପଫୁଲି ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଏଇ ବ୍ଲଗ୍ଟା ହେଉଛି ରଥଯାତ୍ରା ଦିନର। ମୁଁ ପୋଷ୍ଟ କରିବାକୁ ଭୁଲି ଯାଇଛି, ସେଥିପାଇଁ ମୁଁ ତାକୁ ଆଜି ହିଁ ପୋଷ୍ଟ କରୁଛି। ଆପଣମାନଙ୍କୁ ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଜଗା ଆପଣଙ୍କୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋରେଇ ରଖିଥାନ୍ତୁ ଆଉ ଆପଣମାନେ ବହୁତ ହି ଖୁସିରେ ରୁହନ୍ତୁ ଲାଇଫ୍ ଟାଇମ୍ ପାଇଁକି। ରଥଯାତ୍ରା ଦିନ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷା କମିବାର ନାଁ ବି ଧରୁନଥିଲା। ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ଜଗାକୁ ପୂଜା କରିଦେଲି। କ'ଣ ପାଇଁ ନା ଆଜି ତା'ର ସ୍ପେସିଆଲ୍ ଦିନ ଥିଲା ନା, ସେଥିପାଇଁ କି। ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା ତାକୁ ପୂଜା କଲାବେଳେ। ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ବଳଭଦ୍ରଙ୍କ ପହଣ୍ଡି ବି ଷ୍ଟାର୍ଟ ହେଇଯାଇଥିଲା। ତାକୁ ଦେଖି ସାରିଲା ପରେ, ଲଞ୍ଚ କରିସାରିଲା ପରେ ଆମ ଘରକୁ ରଥ ଆସିଥିଲେ। କୁନି ରଥ ପିଲାମାନେ ନେଇକି ଆସିଥିଲେ। ମୋତେ ବହୁତ ହି ଖୁସି ଲାଗୁଥିଲା ତାକୁ ପୂଜା କରିକି। ମୁଁ ପଛେ ପୁରୀ ଯାଇପାରିଲିନି, କିନ୍ତୁ ଜଗା ମୋ ପାଖକୁ ପଳେଇ ଆସିଲା। ଜଗାର ତ ଏଇ ତ ଖାସିୟତ, ସେ କାହାର ଦୁଃଖ ଦୁର୍ଦ୍ଦଶା ଦେଖିପାରେନି, ସବୁବେଳେ ଚାଲି ଆସେ ତା ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାକୁ। ଆଉ ତାକୁ ମୁଁ ପୂଜା କଲାବେଳେ ମୋତେ ଲାଗିଲା କି ଟିକେ ରହିଯାଆନ୍ତାନି ରଥଟା। ଦେଖିଲା ବେଳକୁ ତାଙ୍କ ରଥରେ କ'ଣ ଟିକେ ପ୍ରୋବ୍ଲେମ୍ ହେଲା। ସିଏ ଆମ ଘରେ ବହୁତ ସମୟ ରଥ ଟିକେ ଛିଡ଼ା ହେଇଗଲା। ମୋତେ ବହୁତ ହି ଖୁସି ଲାଗିଲା। ମୋତେ ଲାଗିଲା କି ଯେମିତି ଜଗା ମୋ କଥାଟା ଶୁଣୁଛି। ତାପରେ ଜଗା ରଥ ପଳେଇଲା ପରେ ମୁଁ ଚିଜ୍ ବଲ୍ କରିଥିଲି। ଏଇଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଆପଣଙ୍କୁ ଡେଫିନେଟଲି ସେୟାର କରିବି ଏ ରେସିପିଟା। ଆଉ ମୁଁ ଡିନର୍ ପାଇଁକି ସୋୟାବିନ୍ ତରକାରୀ ବିନା ପିଆଜ ରସୁଣ କରିଥିଲି। ଏଇଟା ବି ବହୁତ ଟେଷ୍ଟି ହେଇଥିଲା। ତାପରେ ସନ୍ଧ୍ୟାବେଳେ ମୁଁ କିଛିଟା ପାଠ ପଢ଼ିଦେଲି ଆଉ ତାକୁ ରେକର୍ଡ଼ କରିବାକୁ ଭୁଲିଗଲି। ଆଉ ୟା ଭିତରେ ମୋ ବ୍ଲଗ୍ଟି ଏଣ୍ଡ ହେଇଯାଇଛି। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।